ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମଙ୍ଗୁଳୁ ରାଉଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସ୍ପେଶାଲ ଭିଡ଼ିଓ ଉପରେ। ତ ଆପଣମାନେ ଦେଖିଥିବେ ପାଣିଦଣ୍ଡର ଭିଜୁଆଲ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଇବି ମାଆଙ୍କର ସନ୍ଧ୍ୟା ଆଳତି ଏବଂ କାଳିକା ନୃତ୍ୟ। ତାପରେ ଆପଣମାନେ ଦେଖିବେ ଯେ ଯେଉଁ ଅପେରା ପାଇଁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରାଯାଇଥାଏ ରାତ୍ରର ନାଟକ ପାଇଁ, ସେଇଥିରେ ଚଢ଼ିଆଙ୍କର ନୃତ୍ୟ, ଏଇ ଦଣ୍ଡନାଚ ଉପରେ ସେମାନେ ଚଢ଼ିଆ ନୃତ୍ୟ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେବେ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସ୍କ୍ରିନ୍ରେ, ତ ବହୁତ ଦୂରଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତମାନେ। ସେମିତି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ବାବୁ, ସେ ମଧ୍ୟ ଏଇ ପଞ୍ଚୁଦଣ୍ଡ ମହାମିଳନରେ ଆସି ଯୋଗ ଦେଇଛନ୍ତି। ଆମ ଗାଁ ସତେ ଯେମିତି ଧନ୍ୟ ମନେ କରେ ଆମ ସ୍ଥାନୀୟ MLAଙ୍କୁ ପାଇ, ତ ସେ ମଧ୍ୟ ଆଳତି କାର୍ଯ୍ୟକ୍ରମ ଅଭିମୁଖେ ବାହାରିଲେଣି। ତ ତାଙ୍କୁ ଆମ ଗାଁ ଲୋକ ଯେମିତି ପାଛଟି ନେଇଯାଉଛନ୍ତି ଆଳତୀ ଅଭିମୁଖେ, ତ ଚାଲନ୍ତୁ ଆମେ ବି ଆଳତୀ କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ମାଆଙ୍କର ଆଶୀର୍ବାଦ କୃପା ଲାଭ କରିବା।
ଦେଖିଲେ ଧୂଳିଦଣ୍ଡ ଠାରୁ ଚଢ଼େଆ ନୃତ୍ୟ ପର୍ଯ୍ୟନ୍ତ ଇଏ ଥିଲା ସମ୍ପୂର୍ଣ୍ଣ ଦଣ୍ଡନାଚର ପ୍ରଣାଳୀ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଏମିତି ଭଲ ପାଉଥାନ୍ତୁ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ବି ରହିଲି। ଟିଲେନ୍ ଟେକ୍ କେୟାର ଲଭ୍ ୟୁ ବାଏ ବାଏ। ಎಲ್ಲ ಬಿಡಿಸಿ ಬತ್ತಕನೆ ಕಿಲ್ಲಾರ ನುವೆ ಕಣವ।